ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଗୋଟେ ବୋବାଲ ଚିକେନ୍ ରେସିପି ବନେଇବା, ଯେଉଁଟାକି ବହୁତ ନୂଆ। ଆଉ ଏଠି ମୁଁ ନେଇଯାଇଛି ଅଧା କେଜି ଚିକେନ୍। କଡ଼େଇ ବସେଇବା। କଡ଼େଇ ତାତିଗଲେ ଆମେ ସୋରିଷ ତେଲ ପକାଇବା। ତେଲ ତାତିଗଲାଣି, ଏବେ ସେଥିରେ ମୁଁ 2ଟି ପିଆଜ କାଟିଥିବା ପକାଇବା। ପିଆଜକୁ ଭଲସେ ଭାଜିଦେବା। ଭାଜି ହେଇଗଲାଣି ପିଆଜ, ସେଥିରେ ଏବେ ଆମେ ଚିକେନକୁ ପକାଇଦେବା। ଚିକେନକୁ ପକାଇକି ଏବେ ଆମେ ତାକୁ ଭଲସେ କଷିବା, ଯେମିତି ପିଆଜ ଆଉ ଚିକେନ୍ ପୁରା ଭଲସେ ମିଶିଯିବ, ପିଆଜର ମିଠାପଣ ଚିକେନ୍ ଭିତରେ ଆସିଯିବ। ଏବେ ଟିକେ ଚିକେନ୍ କଷି ହେଇ ଆସିଲାଣି, ସେଥିରେ ଆମେ 1 ଚାମଚ ହଳଦୀ ଗୁଣ୍ଡ ଦେବା। ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଚିକେନକୁ ଭଲ ଭାବେ ଗୋଳେଇ ଦେବା। ଲୁଣ ଭଲସେ ମିଶିଯିବା ଦରକାର ଚିକେନରେ। ଏବେ 1 ଚାମଚ ଲଙ୍କା ଗୁଣ୍ଡ ଦେବା। ମୁଁ ମୋ ହିସାବରେ ନେଇଛି, ଆପଣଙ୍କୁ ରାଗ ଆପଣ ହିସାବରେ ନେଇପାରିବେ। ସେ ତାପରେ ଆମେ କିଛି କସ୍ତୁରୀ ମେଥି ପତ୍ର ପକାଇଦେବା। ଦେଖନ୍ତୁ, ଚିକେନରୁ ଧୀରେ ଧୀରେ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ଭଲସେ ଚିକେନକୁ ସେ ପାଣିକୁ କଷିବା ଆମେ ଭଲସେ। ଏବେ ମୁଁ ମସଲା ତିଆରି କରିବି। ରସୁଣ ନେଇଛି, ଅଦା ନେଇଛି, ଲଙ୍କା ନେଇଛି, କାଜୁ ନେଇଛି, ଆଉ କିଛି ଖଡ଼ା ମସଲା ନେଇଛି। ଖଡ଼ା ମସଲାରେ ଗୁଜୁରାତି, ଡାଲଚିନି, ଗୋଲମରିଚ, ଲବଙ୍ଗ ନେଇଛି। ତାକୁ ଆଗେ ଖଡ଼ା ମସଲାକୁ ଆମେ ଭଲସେ ଭାଜିଦେବା। ଲୋ ଫ୍ଲେମ୍ରେ ଆକୁ ଆଗେ ଆମେ ଭଲସେ ଭାଜିବା। ତାପରେ ଅଦା ରସୁଣକୁ ସେଇ ଖଡ଼ା ମସଲା ସହିତ ମିଶେଇକି ଭାଜିବା। ଟିକେ ଭାଜି ଆସିଗଲା ପରେ ସେଥିରେ ଧନିଆ ଚାମଚ, ଜିରା ଆଉ ଚାମଚ ପକାଇବା ଆଉ ତାକୁ ମିଶେଇକି ଭଲସେ ଭାଜିବା। ମନେ ରଖନ୍ତୁ, ଏସବୁ ଆମେ ଲୋ ଫ୍ଲେମ୍ରେ କରୁଛେ, କାରଣ ମସଲା ଜଳି ନଯାଉ। ମସଲାଟି ଭାଜି ହେଇଗଲାଣି, ଏବେ ଆମେ ତାର ଏକ ପେଷ୍ଟ ବନେଇବା। ଅଳ୍ପ କିଛି ପାଣି ନେଇକି ଏବେ ଆମେ ତାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇବା। ବାଟିଥିବା ପେଷ୍ଟକୁ ଏବେ ଆମେ ଚିକେନରେ ପକାଇଦେବା ଆଉ ତାକୁ ଭଲ ଭାବରେ ଏବେ ଗୋଳେଇବା। କିଛି ସମୟ କଷିଲା ପରେ ଚିକେନର କଲର୍ ଆସିଯିବ ଆପେ ଆପେ। ଦେଖନ୍ତୁ କେତେ ବୋବାଲ ଦେଖାଯାଉଛି ସାଙ୍ଗମାନେ। ଆପଣମାନେ ନିହାତି ଟ୍ରାଏ କରନ୍ତୁ, ନିହାତି ଟ୍ରାଏ କରନ୍ତୁ, ଆଉ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ ଏଇ ସହଜ ଇଜି ରେସିପିଟି ଆପଣଙ୍କୁ କେମିତି ଲାଗିଲା। ଭାତ, ରୁଟି, ନାନ୍ ସହିତ ଏଇଟା ଆପଣ ଖାଇପାରିବେ। ଦେଖନ୍ତୁ, ହେଇଗଲା ମୋର ଚିକେନ୍ ତରକାରୀ। ଏ ଖସୁନି।